ସାର୍ ନମସ୍କାର। ଆପଣ ମୋତେ ଚିହ୍ନି ପାରିଲେନି, ବଟ୍ ମୁଁ ଆପଣଙ୍କୁ ବହୁତ ଭଲ ଭାବେ ଚିହ୍ନିଛି। ବହୁତ ଶୁଣିଛି ଆପଣଙ୍କ ବିଷୟରେ। ବହୁତ ଦିନ ତଳେ ଥରେ ଆପଣଙ୍କ ସହ ଦେଖା ବି କରିଥିଲି। ଆପଣ ମୋ ସୋରୁମ୍ ଇନାଗରେସନ୍ ପାଇଁ ଗେଷ୍ଟ ହେଇ ଆସିଥିଲେ, ବୋଧେ ଭୁଲି ଯାଇଛନ୍ତି। ଏତେ ବଡ଼ ଡିରେକ୍ଟର କାମରେ ବିଜି ହେଉଥିବେ। ଆପଣ ଭାବୁଥିବେ ନା ମୁଁ ଆଜି ଏଠି କେମିତି? ହଁ ସାର୍, ମୁଁ ଅଡ଼ିସନ୍ ଦେବାକୁ ଆସିଛି। ଆପଣ ଏହା ଭାବୁଥିବେ ଏତେ ପଇସା କମାଉଥିଲି, ଆଜି ପୁଣି ଏମିତି ଅଡ଼ିସନ୍ କ'ଣ ଦରକାର ପଡ଼ିଲା? ସତ କହିବି ସାର୍, ମୋ ପାଖରେ ଆଉ କିଛି ବି ନାହିଁ। ସେ ସବ୍ ଗାଡ଼ି ଘର ସବୁକିଛି ହରେଇ ଦେଇଛି। ତା ସହିତ ମୋ ବାପା ମାଆଙ୍କ ଭରସା ବି। ମୋର ଗୋଟିଏ ସ୍ୱପ୍ନ ମୋଠାରୁ ସବୁକିଛି ଛଡ଼େଇ ନେଇଛି। ଆଉ ସେଇଟା ହେଲା, ମୁଁ ଗୋଟେ ଆକ୍ଟର ହେବା ପାଇଁ ଚାହୁଁଥିଲି। ବାସ୍ ସେତିକି ମୋର ଦୋଷ ଥିଲା ସାର୍। ମୁଁ ଆଜି କିନ୍ତୁ ସବୁକିଛି ହରେଇବି ବଞ୍ଚିଛି କେବଳ ସେଇ ଆକ୍ଟର ହେବା ଇଚ୍ଛା। ବାସ୍ ଆଉ କିଛି ବି ନାହିଁ। ଆଗରୁ ବି ବହୁତ କିଛି ଅଭିନୟ କରିଛି ମୋ ନିଜ ପ୍ରଡ଼କ୍ସନ୍ରେ। ବହୁତ ଲୋକ ଭଲ ପାଇଛନ୍ତି ମୋ ଆକ୍ଟକୁ, ହେଲେ କ'ଣ ଲାଭ? ମୁଁ ମୋ ନିଜର ସେଇ ପରିଚୟ ପାଇଲିନି, ସେଇ ଚରିତ୍ର ଗୋଟେ ପାଇଲିନି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ମୋତେ ସାର୍ ପ୍ଲିଜ୍ ଗୋଟିଏ ଚାନ୍ସ ଦିଅନ୍ତୁ, ବାସ୍ ଗୋଟେ। ଦେଖିବେ ମୁଁ ନିଶ୍ଚିତ କରିପାରିବି। ମୁଁ ଏମିତି ମରିବାକୁ ଚାହୁଁନି ସାର୍। ଅଭିନୟ କରୁ କରୁ ମୋ ଜୀବନ ଚାଲିଗଲେ ଆଟଲିଷ୍ଟ ମୋର ଅଫସୋସ ରହିବନି ଯେ ମୁଁ ମୋ ସ୍ୱପ୍ନ ପାଇଁ ବଞ୍ଚିପାରିଲିନି।